ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସରାଜ ପଶ୍ଚିମ ଅଗରବତୀ ଭଗବାନ ଯୋଉଠି ଏସରାଜର ବାସ୍ନା ସେଇଠି। ମନ୍ଦିର ମାଳିନୀ ସହର ସୁବର୍ଣ୍ଣପୁର ଯେଉଁଠି ଅଷ୍ଟଶମ୍ଭୁ ଅଷ୍ଟଚଣ୍ଡୀ ଅଷ୍ଟବିଷ୍ଣୁ ପୀଠ ରହିଛି। ଯେଉଁ ଜିଲ୍ଲାକୁ ଭାରତର ଦ୍ୱିତୀୟ ବାରଣାସୀ ବୋଲି କୁହାଯାଏ। ଆଜି କିନ୍ତୁ ଧୀରେ ଧୀରେ ଲୀନ ହେବାକୁ ବସିଲାଣି ତାର ଇତିହାସ। ନଦୀକୂଳମାନଙ୍କରେ ଥିବା ଅତି ପ୍ରାଚୀନ ମନ୍ଦିରଗୁଡ଼ିକ ପାଣିର ପ୍ରଖର ତେଜରେ କୂଳ ଖାଇ ଲୀନ ହେବାକୁ ବସିଲାଣି। ମହାନଦୀ ତେଲ ନଦୀ ଅଙ୍ଗ ନଦୀ ବହିଯାଉଛି ସୁବର୍ଣ୍ଣପୁର ଜିଲ୍ଲାରେ। ପ୍ରତିବର୍ଷ ବନ୍ୟା ପାଣି ଯୋଗୁଁ କୂଳ ଖାଇଯାଉଥିବାରୁ ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି ଅନେକ ଗାଁ ଓ ମନ୍ଦିର। ଏବେ ପୁଣି ବର୍ଷା ଦିନ ଆସିଯାଇଛି, ଆତଙ୍କିତ ହେଉଛନ୍ତି ନଈକୂଳିଆ ଲୋକେ। ନଈକୂଳିଆ ଗାଁ ଗୁଡ଼ିକର ସୁରକ୍ଷା ପାଇଁ ସ୍ଥାୟୀ ପଥର ବନ୍ଧ ଦାବି କରୁଥିଲେ ବି ପ୍ରତିଶ୍ରୁତି ଗୁଡ଼ିକ ଯେମିତି ସରକାରୀ ନାଲି ଫିତା ତଳେ ଚାପି ହୋଇଯାଇଛି। ଅନେକ ଜାଗାରେ ନଦୀ ବନ୍ଧ ମୁକୁଳା ପଡ଼ିଥିଲେ ମଧ୍ୟ ଘାଇ ମରାମତି ହୋଇପାରିନାହିଁ। 50 ଘର ଆର ଫାଲ୍କେ ମାନେ ସିଫ୍ଟ ହେଲେ ନ ତ ନଦୀ ଖଣି ତ ଏନ୍ତା ହିସାବରେ ଖାଉଛି ଯେ ଗୋଟେ ବାଟ ବନ୍ଦ ହେଲାନ ଆର ଗୋଟେ ବାଟ ବର୍ତ୍ତମାନ ତ ଚାଲିଛି। ଆର ହୀରାକୁଦ ଡ୍ୟାମ୍ ଯଦି ଛାଡ଼ିଲା କେତେବେଳେ କେନ୍ ମୁହୂର୍ତ୍ତରେ ଆମେ ତାର ମାନେ ଘର ଛାଡ଼ିକିରି ପଳାମୁ ଯେ ସେତାକେ ଖାଲି ତ ଜଗିଥିସୁଁ ଦିନ ଆର ରାତି ଦୁହିଟା ଯାକ। ତ ମାନେ ଏଟା ସରକାରକେ ଆମର ତ ଅନୁରୋଧ ଯେ କେନ୍ସି ପ୍ରକାରରେ ଗୋଟେ ଚିରଟେ ହେଇଗଲେ ଆମେ ପୁରାପୁରି ଖୁସି ହେମୁ। ସୁବର୍ଣ୍ଣପୁର ଜିଲ୍ଲାରେ ଯୁଆଡ଼େ ଦେଖ ନଦୀ ଓ ନଦୀ, ବିଶେଷ କରି ସିଣ୍ଢଳରୁ ସୁବଳୟା ପର୍ଯ୍ୟନ୍ତ ଘେରି ରହିଛି ମହାନଦୀ, ଏବଂ ତରଫା ଠାରୁ ଜନମୁରା ପର୍ଯ୍ୟନ୍ତ ତେଲ ନଦୀ କୂଳେ କୂଳେ ରହିଛି ଶହ ଶହ ଗାଁ। ପ୍ରତିବର୍ଷ ବନ୍ୟା ଯୋଗୁଁ ପ୍ରଭାବିତ ହେଉଛି ଅନେକ ଗାଁ। ବର୍ଷା ଦିନ ଆସିଲେ ଆତଙ୍କିତ ହୋଇପଡ଼ୁଛନ୍ତି ନଈକୂଳିଆ ଗାଁ ଲୋକେ। ପ୍ରତିବର୍ଷ ଖଣ୍ଡି ଖାଇ ଗାଁକୁ ବନ୍ୟା ଜଳ ପଶିଯାଉଛି। ବନ୍ୟାରେ କେବଳ ଚାଷ ଜମି ଧୋଇ ହେଉଛି ତା ନୁହେଁ, ଅନେକ ଗାଁ ହଜିଯିବାକୁ ବସିଲାଣି ଜିଲ୍ଲା ମାନଚିତ୍ରରୁ। ଦୁଇଟା ଖାଇ ଯାଉଛେ ଦୁଃଖୀ ଲୋକ ଆମେ, ଯାହା ଦେହ ମାଟି ଟିକେ ଥିଲା ସେ ସବୁ ଯେତେ ଖାଇଗଲାନ, ଆମେ କାନ ବୁଦ୍ଧି କରମୁ ଆର କାହୁଁ ପାଇମୁ? ଦୁଇ ପଇସା ଯେ ହେଲେ ଲାଖ ଲାଖ ଟଙ୍କା ହଉଛେ, କାହୁଁ ପାଇମୁ? ଦୁଃଖୀ ଲୋକ ଆମେ ଆର ସେ ଦେହ ମାଟି ଘେନମୁ ଆର ଫେର ସେନ୍କେ ଯିମୁ। ତୁମେ ଚିର କରିଦିଅ, ଏଇଟା ଚିର ବାନ୍ଧି। ନଈକୂଳରେ ଥିବା ଐତିହାସିକ ପୀଠ ମନ୍ଦିର ବିପଦ ସଙ୍କୁଳ ଅବସ୍ଥାରେ। ଅଭିଯୋଗ ହେଉଛି ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ପ୍ରଶାସନ ପୁରା ନୀରବ। ତେଲ ନଦୀ ଏବଂ ମହାନଦୀ କୂଳରେ ଥିବା 100ରୁ ଅଧିକ ଗାଁ ରହିଥିଲେ ବି ଅଧିକାଂଶ ଗାଁରେ ଆଡ଼ିବନ୍ଧ ନାହିଁ। ଆଡ଼ିବନ୍ଧ ନଥିବାରୁ କୂଳ ଲଙ୍ଘି ନଦୀ ଗାଁ ଭିତରକୁ ମାଡ଼ିଯାଉଛି। ନଈକୂଳରେ ସ୍ଥାୟୀ ଆଡ଼ିବନ୍ଧ ନିର୍ମାଣ ପାଇଁ ଗାଁ ଲୋକ ଦାବି କରି ଆସୁଛନ୍ତି, ହେଲେ ତାଙ୍କର ଦାବି ଦାବିରେ ହିଁ ରହିଯାଉଛି। ବନ୍ୟା ଆସିଲେ ନେତା ଠାରୁ ପ୍ରଶାସନ ପର୍ଯ୍ୟନ୍ତ ଧାଡ଼ି ଛୁଟେ। ନେତା ଆସନ୍ତି, ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି, କିନ୍ତୁ କାମ କିଛି ହୁଏ ନାହିଁ। ଆମେ ବହୁତ ଭୟରେ ରହେସୁଁ ଆର ଚେପ୍ଟି କରି ରହିଯାଏସୁଁ, ଛୁଆ ପିଲା ଆମର ଭୟରେ ରହିଯାଏସନ୍, ପଲେଇ ପୁଲା ବି ଯିବାର ଲାଗି ଆମେ ସମ୍ଭାବନା କରସୁଁ। ଆର ଆଜ୍ଞାକୁ କହିକରି ସରକାରକେ କହିକରି ତୁମେ ଏଇଟା ଚିର ବାନ୍ଧି ଦେଉ, ନିର୍ଭୟ ରହିପାରମୁ ଆମେ। ଲୋକଙ୍କ ଅଭିଯୋଗ ବାରମ୍ବାର ଦାବି ସତ୍ତ୍ୱେ ଜିଲ୍ଲା ପ୍ରଶାସନ ନଈକୂଳିଆ ଲୋକଙ୍କ ପାଇଁ ଉଦାସୀନ ଓ ନୀରବ। ଏଥିପାଇଁ ନଈ ଗର୍ଭରେ ଲୀନ ହୋଇଯିବ ଅନେକ ଗାଁ, ପରିଚୟ ହରାଇବ ଅନେକ ମନ୍ଦିର ମଠ ଓ ପୀଠ। ଏଇଟା 2 ଥର ଆମର ବହୁତ ଲୋକ ଆମର ଜାଣିବାରେ ଆମର ବାପା ମାନେ ତାର ମାନେ ସିଫ୍ଟ ହଉଛନ୍, ମୋର ବଡ଼ବାପା ବଡ଼କାକା କାକା ଏନ୍ତା ମାନେ ମାନେ ଘରୁ ଏଇ ରୋଡ଼ରୁ ଆର ଫାଲ୍କେ ସିଫ୍ଟ ହଉଛନ୍। ଏଇ ରୋଡ଼ଟା ପୁରା ତାର ମାନେ ବର୍ଷେ ବର୍ଷ 3 ହାତ 4 ହାତ 5 ହାତ ଖାଇ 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 ଆଉଛେ। ଏହା ଫେନ୍ ଗୋଟେ ଜେନେରେସନ୍ ଏଣୁ ସିଫ୍ଟ ହେବାର ଉପରେ ଅଛନ୍, କିନ୍ତୁ ସରକାରକେ ଆମେ ଯେତିକି ବ୍ୟାତି ଗୁନ୍ତି କରୁଛୁଁ, ଯେତିକି ମନ୍ତ୍ରୀ ମହାଶୟଙ୍କୁ କହୁଛୁ, କେହି ତାର ଉପରେ ନଜର ନାଇଁ ଦେବା। ଆର ଯେନ୍ ଏନ୍ଭାରମେଣ୍ଟ ବନଉଛନ୍ ବି ସେଟା ନାଇଁ ହେଲା ଜାଗାମାନଙ୍କୁ ବନଉଛନ୍, କେନ୍ ଆଟ ବାଟ ମାନଙ୍କୁ ଯାଇକିରି ବନଉଛନ୍, ଅଥଚ ଇନେ ଗାଁକେ ସେଫ୍ କରବାର ଲାଗି କେହି ନାଇଁନ। ତ ଆମେ ସରକାର ଉପରେ ଦାବି କରୁଛୁ ଯେ କେନ୍ସି ପ୍ରକାରେ ଆମର ଗାଁକେ ରକ୍ଷା କରବାର ଅଛି ବୋଲେ ଇନେ ଆମକୁ ଚିର ଗୋଟେ ଦେଇକିରି ଏଇଟାକେ ପଥର ପେଚିଂ କରିକି ରେଡ଼ି କରୁନାହିଁ। ଏଇଟା ଆମର ଗୁହାରି ଅଛି।
सुवर्णपुर पीतांबर महापात्र रिपोर्ट लाइव ओडिशा न्यूज। Thank you.